ବାଟ ହୁଡ଼ୁଛି ଆବାସ ଯୋଜନା। ଦୀର୍ଘ ବର୍ଷ ଧରି ରହିଲେ ସୁଦ୍ଧା ପ୍ରଶାସନର ନିଘା ନାହିଁ। କେତେବେଳେ ଖୋଲା ଆକାଶ ତଳେ ତ ପୁଣି କେତେବେଳେ ଭଙ୍ଗା ଦଦରା ଘରର ପାରଣ୍ଡାରେ ଜୀବନ କାଟୁଛନ୍ତି ଏକାଧିକ ପରିବାର। ଭଙ୍ଗା ଦଦରା ଘରେ ବସି ପଖାଳ ଖାଇବା ସହିତ ନଡ଼ା ଝାଟି ମାଟି ଘରକୁ ସରକାରୀ ସହାୟତା କହିଲେ ମାତ୍ର କେଇ କେଜି ଚାଉଳ। ଯେଉଁଠି ରାତି ପାଇଲେ ପେଟ ପାଇଁ ଚିନ୍ତା, ସେଠାରେ ପକ୍କା ଘର ନିର୍ମାଣ କରିବା ସମ୍ପୂର୍ଣ୍ଣ ଅସମ୍ଭବ। ଅଭାବ ଅନଟନରେ ବୁଡ଼ି ରହିଛନ୍ତି ଏକାଧିକ ଗରିବ ଖଟିକିଆ ଆଦିବାସୀ ପରିବାର। ଗାଁର ଅନେକ ପରିବାର ଆବାସ ଯୋଜନାରୁ ବଞ୍ଚିତ। ଘର ଦ୍ୱାର ସବୁ ପକାଇଥିଲୁ, ଆଜ୍ଞା ସେ ତ କିଛି ଆସିଲାନି। ଆଉ ଯାହା ଯୋଜନା କରିଥିଲେ ସେ ଯୋଜନାରେ ପକାଇଥିଲୁ, ଆଉ ପଞ୍ଚାୟତରେ ଆସିଥିଲା କିନ୍ତୁ ବ୍ଲକକୁ ଗଲା ବେଳକୁ ନାହିଁ। ବହୁତ ହଇରାଣରେ ରହୁଛୁ, ପାଣି ବହୁତ ଗଳୁଛି, ପାଣି ଭାଇ ଭାଇ ଥକି ଯାଉଛୁ, ଛୁଆ ଜ୍ୱର ଶୋକ ବହୁତ ପଡ଼ୁଛି, ଘର ନାଗି ଘଟକି ଘଟକି ଥକି ଗେନୁନି, ସରପଞ୍ଚ ବି ବୁଝିକେ ନାହିଁ କି ବିଡ଼ିଓ ବି ନାହିଁ। ଗୋଟିଏ ପଟେ ସ୍ଥାୟୀ ସରକାର ବିକାଶର କଥା କହି ଡିଣ୍ଡିମ ପିଟୁଥିବା ବେଳେ ତାହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ପାନୀୟ ଜଳର ମଧ୍ୟ ସମସ୍ୟା ଲାଗି ରହିଛି। ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ ଲାଗିଥିଲେ ମଧ୍ୟ ଲୋକେ ପାନୀୟ ଜଳ ସମସ୍ୟାରେ ଜୁଝି ହେଉଛନ୍ତି। ଗୋଟିଏ ମାତ୍ର ନଳକୂପ ଯାହାକି ପାଣି ଯୋଗାଇବାରେ ଅସମର୍ଥ। ଏଠି ସରକାରଙ୍କ ବସୁଧା ଯୋଜନା କି ସୋଲାର ପାଣି ସ୍ୱଜଳ ଧାରାରେ ଏଯାଏଁ ପହଞ୍ଚିପାରିଲା ନାହିଁ। ଫେଲ୍ ମାରିଛି ସରକାରଙ୍କ ବିଭିନ୍ନ ଯୋଜନା। ଏଠି ଆମର ରୋଡ୍ ଆଉ ଲାଇନ୍ ଖୁଣ୍ଟକୁ ଖୁଣ୍ଟ ବତୀ ଦେବା କଥା, ପାଣି, ଆଉ ଆମେ ହେଲୁ ସମସ୍ତେ ଟୋଟାଲ ଆଦିବାସୀ। ଆଦିବାସୀ ଆମେ ବର୍ତ୍ତମାନ ସୁଦ୍ଧା ଘର ପାଇନାହିଁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ନିୟମ ବାହାର କରିଛି ନବୀନ ପଟ୍ଟନାୟକ, ସେ କିଛି ଆମେ ବର୍ତ୍ତମାନ ସୁଦ୍ଧା ପାଇନାହିଁ। ତ ଆଉ ଷ୍ଟ୍ରିଟ୍ ଲାଇଟ୍ ବି କିଛି ଫ୍ୟାସିଲିଟି ପକାଇ ନାହାନ୍ତି ସରକାର। ଆମେ ତାମାନେ ସରପଞ୍ଚ ପାଖକୁ ଯାଉଛୁ, ବିଡ଼ିଓ ପାଖକୁ ଯାଉଛୁ, ସେମାନେ ଆମର କଥା ଶୁଣୁନାହାନ୍ତି। ପାଣି ବାହାରୁ ନାହିଁ ଆଜ୍ଞା, ଏଇନା ବି ତ ପାଣି ବାହାରୁ ନାହିଁ, ଏଇ ତ ଏତିକି ଲୋକ ଠିଆ ହେଇଛୁ ଆମେ, ଆଉ ଖରାଦିନରେ ବିଲକୁଲ ପାଣି ଆସୁନି। ଦେଖନ୍ତୁ ଏଠି ବହୁତ ଲୋକ ଅଛନ୍ତି, କାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିନି, ତ କାହା ମାନେ ରାସ୍ତାର ବି ପ୍ରୋବ୍ଲେମ୍ ଅଛି, ପାଣିର ବି ପ୍ରୋବ୍ଲେମ୍ ଅଛି। ମୁଁ ସବୁବେଳେ ମାନେ ବିଡ଼ିଓଙ୍କୁ ଯାଇକରି କହିଛି, ବିଡ଼ିଓ ବି ଶୁଣୁନାହାନ୍ତି। କିନ୍ତୁ ମୁଁ ସରକାରଙ୍କୁ ଦାବି କରୁଛି ଯେ ଏମାନଙ୍କର ମୌଳିକ ସମସ୍ୟା କେମିତି ସମାଧାନ କରିବେ। ତେବେ ଏହି ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ମନ୍ଦିର ତଳ ସାହିର ପ୍ରକୃତ ହିତାଧିକାରୀ ଆବାସ ଯୋଜନାର ତାଲିକାରେ ତ୍ରୁଟି ଯୋଗୁଁ ଗରିବ ଅସହାୟ ଲୋକ ଆବାସ ଘର ପାଇବାରୁ ବଞ୍ଚିତ। କେବେ ପ୍ରଶାସନ ନିଦରୁ ଜାଗ୍ରତ ହୋଇ ସରକାରଙ୍କ ମୌଳିକ ସୁବିଧା ଯୋଗାଇବାରେ ସହାୟ ହେଉଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।